ଭଞ୍ଜନଗର ବେଦପ୍ରଚାର ସମିତି ଆନୁକୂଲ୍ୟରେ ଆଜି ସକାଳ 10:00 ସମୟରେ ବେଲେଶ୍ୱର ଶୈବପୀଠରେ ଆଜି 51 କୁଣ୍ଡିୟ ବୈଦିକ ଯଜ୍ଞାନୁଷ୍ଠାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଶିଷ୍ଟ ବୈଦିକ ବିଦ୍ୱାନ ପୂଜ୍ୟ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଅଧ୍ୟକ୍ଷତା କରିବା ସହ ବୈଦିକ ଯଜ୍ଞର ମହତ୍ତ୍ୱ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଅନେକ ଶ୍ରଦ୍ଧାଳୁ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦାନ କରି ବିଭୁ କୃପା ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଭେଜିପୁଟ ଲିଙ୍ଗରାଜ ନାୟକ ଆୟୋଜିତ କରିଥିଲେ। ତାଙ୍କ ପୁତ୍ର ଅର୍ମାନ ଜନ୍ମଦିବସ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିବା ସୂଚନା ମିଳିଛି। ଅପରାହ୍ନରେ ସମୂହ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଶ୍ରଦ୍ଧାଳୁମାନେ ଖୁବ୍ ଖୁସି ବ୍ୟକ୍ତ କରିଥିଲେ। ଭଞ୍ଜନଗର ନିବାସୀ ଲିଙ୍ଗରାଜ ନାୟକଙ୍କ ସୁପୁତ୍ର ଆର୍ମାନର ତୃତୀୟ ଜନ୍ମବାର୍ଷିକ ଉତ୍ସବ ଅବସରରେ ଓ ବେଦ ପ୍ରଚାର ସମିତି ଭଞ୍ଜନଗର ତରଫରୁ ଯଜ୍ଞ ସହ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେଦ ପ୍ରଚାର ସମିତି ବିଭିନ୍ନ ସଭ୍ୟମାନଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଛି। ଶିକ୍ଷା ଓ ଶିକ୍ଷାନୀତିରେ ସଂସ୍କାର ସହ ଜନ୍ମଦିନରେ ପାରମ୍ପରିକ ପିଠାପଣାରେ ଜନ୍ମଦିନ ପାଳନ ସହ ହୋମ ଯଜ୍ଞକୁ ଦୈନନ୍ଦିନ କାର୍ଯ୍ୟରେ ଲଗାନ୍ତୁ ବୋଲି ସ୍ୱାମୀ ସୁଧାନନ୍ଦ ପ୍ରକାଶ କରିବା ସହ ଭଞ୍ଜନଗର ବେଦ ପ୍ରଚାର ସମିତିକୁ ମଧ୍ୟ ପ୍ରଶଂସା କରିଥିଲେ। ଆଜି ବେଲେଶ୍ୱର ପୀଠରେ ଯେଉଁ 51 କୁଣ୍ଡିୟ ବୈଦିକ ମହାଯଜ୍ଞର ଆୟୋଜନ କରାଯାଇଥିଲା, ତାର କାରଣ ଥିଲା ଲିଙ୍ଗରାଜ ନାୟକ ଭଞ୍ଜନଗରର ତାଙ୍କ ସନ୍ତାନର ତୃତୀୟ ଜନ୍ମଦିବସ ଉପଲକ୍ଷେ ସଂସାରର କଲ୍ୟାଣ ପାଇଁ ଯାହାକୁ ଶାସ୍ତ୍ରରେ ସର୍ବଶ୍ରେଷ୍ଠ କର୍ମ ୟଜ୍ଞ ବୈ ଶ୍ରେଷ୍ଠତମ କର୍ମ କୁହାହେଇଛି, ଭାରତୀୟ ସଂସ୍କୃତିକୁ ଜଣାଇବା ପାଇଁ ସେ ସମସ୍ତ ବନ୍ଧୁବର୍ଗଙ୍କ ଗହଣରେ ସମସ୍ତଙ୍କୁ ସୁଯୋଗ ଦେବା ଅବସରରେ ଏକ 51 କୁଣ୍ଡିୟ ଯଜ୍ଞର ଆୟୋଜନ କରିଥିଲେ। ତାର କାରଣ କ'ଣ ନା, ସମ୍ପ୍ରତି ଯେଉଁ ଭାରତୀୟ ସଂସ୍କୃତି ବୈଦିକ ସଂସ୍କୃତି ଇଏ ଅବକ୍ଷୟର ସମ୍ମୁଖୀନ ହୋଇଛି। ଧୀରେ ଧୀରେ ଆମେ ଯେତିକି ଅଧିକ ଶିକ୍ଷିତ ବୋଲି କହୁଛୁ, ଆମେ ପ୍ରାଚ୍ୟ ସଂସ୍କୃତିକୁ ଭୁଲି ପାଶ୍ଚାତ୍ୟ ଅଭିମୁଖୀ ହେଉଛୁ, ଏବଂ ପାଶ୍ଚାତ୍ୟ ଅଭିମୁଖୀରେ ଯେଉଁ ଜନ୍ମଦିନ ପାଳନର ଧୀରେ ଧୀରେ ଧାରା ଚାଲିଛି, ଯେ କେକ୍ କାଟିବା କି ମହମବତୀ ଲିଭେଇବା, ବଡ଼ ବଡ଼ ହୋଟେଲରେ ଜନ୍ମଦିନ ପାଳନ କରିବା, ଇଏ ଭାରତୀୟ ସଂସ୍କୃତିର ଅତୀତରେ ନଥିଲା। ଭାରତୀୟ ସଂସ୍କୃତିର ବିଚାର ଥିଲା ସର୍ବଜନ ହିତାୟ ସର୍ବଜନ ସୁଖାୟ। ଆମେ ଏଭଳି କର୍ମ କରିବା ଯାହାଦ୍ୱାରା ବସୁଧୈବ କୁଟୁମ୍ବକମ୍ର ବାର୍ତ୍ତା ସମସ୍ତଙ୍କ ପାଖକୁ ଯିବ, ବାଣ୍ଟିକିରି ଖାଇବା। ଆଜିର ଭଳି ଏକକ ପରିବାରର ବିଚାର ନଥିଲା, ଯୌଥ ପରିବାର ଥିଲା, ସମସ୍ତଙ୍କୁ ସାଙ୍ଗରେ ନେଇକରି ଚାଲିବା। ଆଉ ଏ ଯେଉଁ ଆଜିକାଲିର ଜନ୍ମଦିନ ପାଳନ କରାହେଉଛି ପିଲାମାନଙ୍କର, ପିଲାମାନେ ବଡ଼ ବଡ଼ ହୋଟେଲରେ ପାଳନ କରିବା ଦ୍ୱାରା ସମାଜର ବାସ୍ତବିକ ସ୍ଥିତି ବୁଝୁନାହାନ୍ତି, ଧୀରେ ଧୀରେ ଜିଦ୍ ଖୋର ହେଉଛନ୍ତି, ଏବଂ ମାତା ପିତା ବି ବଡ଼ ବଡ଼ ଅଧିକ ଟଙ୍କାର କେକ୍ର ଏକ ପ୍ରତିଯୋଗିତା ହେଉଛି। ଆଜିକାଲି ଗିଫ୍ଟ ସହିତ ଏକ ରିଟର୍ନ ଗିଫ୍ଟର ପରମ୍ପରା ମଧ୍ୟ ଆରମ୍ଭ ହୋଇଗଲାଣି। ଏସବୁଯାକ କରିବା ଦ୍ୱାରା ଆମେ ଅଯଥା ଖର୍ଚ୍ଚାନ୍ତ ବି ହେଉଛୁ, ଏବଂ ଯାହାର ଜନ୍ମଦିନ ଆମେ ପାଳନ କରୁଛୁ ତାକୁ ପଇସା କରି ବି କୌଣସି ଜ୍ଞାନ ସଂସ୍କୃତିର ପରିଚୟ ମିଳୁ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।